ମୁଁ ବୁଝିପାରୁନି ତମମାନଙ୍କର ପ୍ରୋବ୍ଲେମ୍ କୋଉଠି। ଆରେ ତମେ ତ ଇନକମ୍ କରୁଛ, ମୁଁ ବି ଇନକମ୍ କରୁଛି। ମୁଁ ତ କାହିଁ କୌଣସି ଜିନିଷ ତମକୁ ମାଗୁନି। ତମେ ମାନେ ମୋତେ କାହିଁକି ସବୁ ଜିନିଷ ମାଗୁଛ? ମୁଁ ବି ସେମିତିଆ, ମୋତେ ଯିଏ ମାଗିବ ମୁଁ ସବୁ ଦେଇଦେବି। ସମସ୍ତଙ୍କୁ ସବୁ ଦେବି, ସମସ୍ତେ ମୋଠୁ ନେବେ, ସବୁ ଖାଇବେ, ମୋ ଜିନିଷ ଚଳିବେ, ସବୁ କରିବେ, ଶେଷରେ ମୋ ପଛରେ ଲାଗିବେ। ଏମାନଙ୍କର ହଉଛି ପ୍ରକୃତି। ମୋତେ ଖାଇବାକୁ ଦେଲେନି, ଭାବିଥିଲେ ମୁଁ ପାଇବିନି। ଦେଖ ମୁଁ କେମିତି ତମଠାରୁ ଭଲ ଖାଇବା ଖାଉଛି। बढ़िया टेस्टी। सुखा सुखा अब